ଆଉ ବହୁତ ପାଣି ହେଇଯାଇଛି ବିଲଟା, ଗାଛଟା ବୁଡ଼ି ଯାଇଛି, କାଦୁଅ ଚାଲିଛି, ଆପଣମାନେ ଦେଖିପାରୁଥିବେ। ହୁଡ଼ଟା ଲାଗିନଥିଲା ଯେ ଅଧିକ ବର୍ଷା ପକାଇବାରୁ ହୁଡ଼ଟା ଲଗା ହେଇଛି, ଏବେ ଆଉ ମେଘ ପକାଇ ନାହିଁ। ଏତେ ପାଣି ଯେ ଚାଷ କରି ହେଉନି, ସିଆଡ଼େ ପାଣି ବନ୍ଧିବାର ବ୍ୟସ୍ତ। କେତେ ପାଣି ପୁରା ଗାଡ଼ି ପୁରା କେନା ଆଉଛି ପାଣିରେ, ପାଞ୍ଚ ଓଡ଼ିଆ ରୋଡ଼ର ମହିନ୍ଦ୍ରା ବିଲଟା ବର୍ତ୍ତମାନ ସରି ଆସିଲାଣି, ସରିଯାଇଛି ବିଲଟା, ଏବେ ଯିବା ଉପର ବିଲକୁ ଗାଡ଼ି ଆଇଲେ ଆହୁରି। ମୋର ବର୍ତ୍ତମାନ ଚପଲ ହେଲା ଛିଡ଼ିଗଲେ, ସରିଗଲା ବିଲଟା। ହ୍ୟାଲୋ ଗାଇଜ୍, ଆପଣ ସ୍ୱାଗତରେ କେନ୍ ଭେଟୁ ଆମେ, ହିନ୍ଦୀରେ କହିଲି। ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ ନୂଆ ଭିଡ଼ିଓରେ। ଏବେ ବର୍ତ୍ତମାନ ଗୋଟେ ବିଲଟେ କାଦୁଅ ହବ, କେମିତି କ'ଣ ହେଉଛି ଦେଖିବେ। ହ୍ୟାଲୋ ଅମ୍ବାର ତ ବୁଲିବ, ଗୋଟେ ହେଲେ ଆଡ଼ୁ କ'ଣ ବୁଲିବ, ଜୋରସେ ବନ୍ଧେଇ ଦେଲୁ, ମୋର ତ ଆଉ ଯିଏ ହେଡ଼ୁ ପଡ଼ାଡ଼ୁ ବନ୍ଧେଇ ପଡ଼ୁ, ଆଉ ମୁଁ ହେଟା ବନ୍ଧେଇ କୁଆଡ଼େ ଛାଡ଼ିବି, ଚାଇଲ୍ ଦେଖି ହେଡ଼ ଛାଡ଼ିବା ଟିକେ ବନ୍ଧେଇ ଚାଲୁ ହେଇଠି ଚାଲୁ କେଡ଼େ ବଡ଼ ବିଲ ଯେ କ୍ୟାମେରା ପାଉନି। ଏହା ବର୍ତ୍ତମାନ ଗୋଟେ ବେଳେ ହବ ବିଲଟି, ଦେଖିବା ଦୁଏ ଘାସ ଅଛି କିନ୍ତୁ ରୋଟର ଗଲେ ସବୁ ସମାନ କରିଦେବ। ଆଜି ଏଠା ହଁ
ଆଉଟଲ କ'ଣ ବା କ'ଣ ଆଉଟଲ ଫୋନ ଅଛି କି ଫୋନ ଅଛି କି ଅଛି ହେଲା ଗାଡ଼ିରେ କପାଳ ପ୍ରେସର ବଢ଼ୁଛି ଏ ଗାଡ଼ି ଦେଖିବାର ଟିକେ ଆଗରେ ଚକା କେମିତି କେଡ଼ିକି ଟିକେ ଚକା କେଡ଼େ ବଡ଼ ହେଇଗଲା ଜାଣିଲୁ କି ଆଙ୍କର ବେକାର ମୁହଁରେ ହାଣିଲି ହେଇଠି ହେଉଛି ମୁଁ ବାୟା ହେଇଗଲି ଆଗ ତାଙ୍କର ଆଙ୍କ ମାଟିଟା ହେଲି ଏପଟେ କାର୍ଯ୍ୟ ଲାଗିଛି ସେପଟେ ଲାଗିନି ଏପଟେ ଆଉ ସେଇଟା ଦେଖିବା ଆମ ହେଲେ ବାବା ସେଇଟା ଲାଗିଛନ୍ତି ଏଠି ମୁଁ ବି ଆଉ ଟିକେ ପରେ ଯିବି ଆଉ ଦୁଇ ମିନିଟ୍ ପରେ ମୋ ପାଳି ବି ବଢ଼ିଯିବ ବର୍ତ୍ତମାନ ଏତିକ ସରିଲାଣି ଆଉ ଏତିକ ଅଛି ଏଠି ମାନେ ଅଳ୍ପ ଆଉ ଟିକେ ଅଛି ବି ଗୋଟେ ଥର ହେଇଗଲେ ହେଇଯିବ ଆଗରେ କେଉଁଠା ଅଛି ଆଗ ଆଗ୍ରହ ହେଲେ ଡାକିଥାନ୍ତୁ ଚକାରେ ଲାଗିଯାଉଛି ବଳ ପ୍ରବଳ ଲାଗୁଥିବ ଏ ହେଇଆଡ଼େ ଥିଲି ଖାଲି ଘୁ ଘୁ ପୁରା ଜାମ ହେଇଯାଉଛି ପୁରା ଇଏ ମାଟିଟା ହିଁ ଭଲ ନୁହଁ କାଦୁଆ ମାଟିଟା ମାଟିଟା ହିଁ ଭଲ ନୁହଁ ବା ଏ ପିଠି ପଥ ଗୋଟେ ଗୋଟେ ଲଗଉନୁ ପଟା ଫଟା ହେଇଠି ହଁ ଗୋଟେ ପଟା ଟାଣିକି ଖାଲି ଧୋଇଦେବୁ କାଲି ତ ମୋର ପୁରା ନାଲି ବଢି ଯାଇଥିଲା ଖାଲି ୟୁ ପାଇପ୍ ଅଛି ବର୍ଷାଟା ହେଇଯାଇଛି ବର୍ଷା ପାଣି କାଦୁଅ ନା ବର୍ଷ ନଷ୍ଟ ହେଇଯିବ ଏଇଟା ବର୍ଷା ଦେଖିବା ତାର କେଡ଼େ ବଡ଼ ହେଇଗଲା ଏକାଳେ ଏକାଳେ ବଡ଼ ମୋଟି ଭାଇ ଟାର ଲାଗିଗଲା ଆମର ବିଲରେ ଏଇଟା ଗୋଟେ ଲୁହାଟେ ଓଲ୍ଡିଂ କରୁନାହାନ୍ତି ସେଭଳିଆ କରୁନାହାନ୍ତି ଆଉ ବଙ୍କା ହବନି ଆଉ କ'ଣ ଆରେ ବୁଢ଼ି ହେକା ଧରିକି କାମ ଚାଲି ସବୁ ବୁଢ଼ାର କେତେ ସମୟ ଲାଗୁଛି ହେଲେ ଦେଖିବେ ଆପଣ ସେଇଠୁ ଏଇ ଜାଗା ଆସିବାକୁ ଦେଖିବେ ଘରେ ଟାଇମ୍ ଲାଗୁଛି କ'ଣ କହୁଛ କ'ଣ କହୁଛ ରାଜା ଦାଦା କହୁଛି ତମର ତାପରେ କାଲି ମୋଠୁ ବାଇଟ ନେବୁ କ'ଣ ନା କ'ଣ କାଟିବୁନି କିନ୍ତୁ କଣ କଲୁ କହନା ଜାଲିଆ ପଇସା ଆସିବ ନା କଣ ହେଲା ପରେ ଆଉ କଣ ସାଙ୍ଗେ ସାଙ୍ଗେ ନା କଣ ଗୋଟେ ଦିନରେ ଲାଗିବ ତାହେଲେ ବର୍ଷେ ପରେ ଗୋଟେ ଗୋଟେ ଚିହ୍ନା ଲୋକ ଦେଖିବ ଚିହ୍ନା ଲୋକ ଦଉନାହାନ୍ତି ହିନ୍ଦୀରେ ଗଲେ ହବ ନା ଓଡ଼ିଆରେ ଗଲେ ଆମ ଏଇ ଫେରେ ରହିଯିବ ଆଉ ହବ ଆଉ ଛଅ ମାସ ପାଖାପାଖି ଲାଗିଯିବ ଛଅ ମାସ ବର୍ଷ ଭଲ ରହିଲା ଦଶ କୋଡ଼ିଏ କଥା ଡବଲ ଆସିବ ଏବେ ଗୋଟେ କେତେ କେତେ ଜାଣିଛ ୟୁଟ୍ୟୁବ୍ରେ ଆସୁଛି ମନ୍ଷ୍ଟର ଟାୟାର କ'ଣ ଦରକାର ଏଇଠି ତମର ମନ୍ଷ୍ଟର ଟାୟାର ମାଗଣାରେ ମନ୍ଷ୍ଟର ଟାୟାର ହେଇଯାଉଛି ଗାଈ ଦେଖ ଚକା କେଉଁ ଭଳିଆ ଖେଡ଼ିକି ରହୁଛି ମନ୍ଷ୍ଟର ଟାୟାର କ'ଣ ହବ ଇଏ ପରା ଏଇଠି ମନ୍ଷ୍ଟର ଟାୟାର
ଫେଣ୍ଡାଲ ଫେଣ୍ଡାଲ ସବୁ ଭାଙ୍ଗି ଦେଇଯାଇନି ଯାହା ଲାଗୁଛି। ଶିକ୍ଷା କରିହେଉନି ଆଗେ ଟିକେ ତାର ନାରେ ଆଉ କ'ଣ ବୋପା ମା ଯାଇଛି ଦେଖ କେଉଁ ଭଳିଆ ଚକା ଲାଗିଛି କାହାର ଏମିତିଆ ଚକା ନଥିବ ମାଗଣାରେ ଶସ୍ତା ସୁନ୍ଦର ମଜବୁତ ଛାଡ଼ିଲା।